ପଣସ ଖାଇବ ଜଣେ ଅଠା ବଡ଼ାବ ଆଉ କାହା ମୁଣ୍ଡରେ କିଅଣ ପାଇଁ କହିଲେ ଏଇଠି ପରେ ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ ଆଉ ଯଦି ବି ଧର ପଡ଼ିଯିବ ପର ମୁଣ୍ଡର ଅଠା ବଳିଆର ସେମାନଙ୍କ ପାଖରେ ଏମିତି ପୁରା ଭରି ଭରିକି ଟ୍ୟାଲେଣ୍ଟ ଅଛି ମାତ୍ର ଆପଣ ଜାଣିପାରିବେନି ଆଜ୍ଞା ଦୁଇ ଜଣ ଚାଷୀକୁ ବିନା କାରଣରେ ତାଙ୍କେ ଝିକି ନେଇଛନ୍ତି ପୋଲିସ ଷ୍ଟେସନ ତାଙ୍କ ଘର ଲୋକ କାନ୍ଦୁଛନ୍ତି କହିଲେ କିଅଣ ନା ବିଦ୍ୟୁତ ବିଭାଗ ଏଠି ତାର ତ୍ରାଣ ହେଇଥିଲା ତାପରେ ଆମେ ଚାଷୀ ଲୋକ ସାର ଇଲେକ୍ଟ୍ରି ଆଣିଥିଲୁ ତ ସେ ଇଲେକ୍ଟ୍ରି ଆସିଲା ପରେ ତାର ତଳେ ଝୁଲିକି ପୋଲ ଧସ୍କି ପଡ଼ିଥିଲା ତାପରେ କ'ଣ ହେଲା କ'ଣ ସାର ହାତୀ ଆସିଲା ହାତୀ ଆସିଲା ପରେ ହାତୀ ଆମର ମୃତ ହେଇଗଲା ହାତୀ ମଲା ପରେ ବନ ବିଭାଗ ସେ ଆମ ନିର୍ଦ୍ଦୋଷୀ ଲୋକମାନଙ୍କୁ ନେଇ ଗିରଫ କରିଦେଲା ଗିରଫ କଲା ପରେ ସେ ସାର ଆଜିକି 8 ଦିନ ହେଇଗଲାଣି ସେମାନେ ତାଙ୍କ ନିଜ ମୁଣ୍ଡରୁ ଦୋଷ ଛଡ଼େଇକି ଆମ ଚାଷୀମାନଙ୍କ ମୁଣ୍ଡ ଉପରେ ଦୋଷ ଦେଇଦେଇଛନ୍ତି ତ ସାର ବନ ବିଭାଗ ଇଲେକ୍ଟ୍ରି ବାଲାଙ୍କର ସମ୍ପୂର୍ଣ୍ଣ ଭୁଲ ରହୁଛି ଆଉ ଟିକେ ଫସାର ବି ବହୁତ ଲାଞ୍ଚ ଖାଇଛନ୍ତି ଆଜ୍ଞା କେଡ଼େ କଥା ଆଉ ନାହାନ୍ତି ଦେଖିବେ ସେ କେମିତି ଟ୍ରାନ୍ସଫର୍ମଟା ଆ କରିକି ପଡ଼ିଛି ଖୋଲାମେଲା ସେପଟେ ଯଦି କୋଉ ଛୁଆ ବି ଯାଇକି ନାଗିଦବ କି ବଲ୍ ଖେଳୁଥିବ କି କ'ଣ ହବ ସିଏ ଭାଇ ସ୍ୱର୍ଗବାସୀ ହେଇଯିବ ସେଇଟାରେ ନଜର ନାହିଁ ଆଉ ଏଠି ଏତେ ପାଲା ହେଇସାରିଲା ପରେ ବି ତାର ଗୁଡାକ ଦେଖନ୍ତୁ ଲୋକମାନେ ହାଏ କରିଦେଲେ ବି ବାଜି ଯାଉଛି ଦେଖନ୍ତୁ ଆଜ୍ଞା ଏତେ ସବୁ ସୁବିଧା ଭିତରେ ଯଦି ଗୋଟେ ହାତୀ ମରିଯାଇଛି ତାର ଶ୍ରେୟଟା ପୁରା ପାତ୍ର ପଳେଇ ଯାଇଛି କାହାକୁ ଚାଷୀ ଭାଇମାନଙ୍କୁ ଆଉ ଇଣ୍ଟରେଷ୍ଟିଂର କଥା ହେଉଛି ଚାଷୀ ଭାଇଙ୍କ ଘର ଲୋକ କହୁଛନ୍ତି ପୂର୍ବ ମାସରେ ତାଙ୍କେ କୁଆଡ଼େ ଦେଇଛନ୍ତି ଇଲେକ୍ଟ୍ରି ବିଲ୍ କିନ୍ତୁ ଗଭର୍ଣ୍ଣମେଣ୍ଟର ଲୋକମାନେ କହୁଛନ୍ତି ସେଟା ବିନା କନେକ୍ସନ୍ରେ ତାର ଟାଣିକି ମାନେ ଇଲିଗାଲ୍ ଉପାୟରେ ସେ ତାଙ୍କେ ନେଇଥିଲେ ଇଲେକ୍ଟ୍ରି ଯେଉଁଥିପାଇଁ କି ସେ ନେମ୍ବୁ ବଗିଚାରେ ହାତୀ ପଶିକି କରେଣ୍ଟ ଖାଇକି ମରିଗଲା ଆଜ୍ଞା ମୁଁ ଗୋଟେ କଥା ବୁଝିପାରୁନି ଆଙ୍କେ ତ ଇଲେକ୍ଟ୍ରି ବିଲ୍ ଦେଉଥିଲେ ପୁଣି ସେଇଟା ଇଲିଗାଲ୍ ହେଲା କିନ୍ତି ଆଉ ତାଙ୍କ ଭାଇ କହୁଛନ୍ତି କି ତାଙ୍କେ କମ୍ପ୍ଲେନ୍ ବି କରିଥିଲେ ଦିନରେ ଆକା ଦେଖିବାକୁ ଆସିନଥିଲେ ଶୁଣୁନାହାନ୍ତି ସାର୍ ଏଇ ଯେଉଁ ଲାଇନ୍ଟା ଦିଆଗଲା ଦିଆ ହେଇସାରିବା ପରେ ସାର୍ ସେ ତ ଲାଇନ୍ ଟଣାଗଲା ସେ ମାଈ ହାତୀର ମୃତ୍ୟୁ ହେଲା ତାର ଝୁଲିଗିରି ସେ ସାରିଥିଲା ସାର୍ ଆମର କ'ଣ କିଛି ଅସୁବିଧା ଅଛି କି ତ ଯଦି ମନେକର ହେଲା ସେ ଯଦି ହାତୀ ମଲାଗି ଯାହା କିଛି ହେଲା ସେଇଟା ଦାୟୀ ହେବ କିଏ ସାର୍ ଇଲେକ୍ଟ୍ରି ବାଲା କି ନାହିଁ ସାର୍ ଯଦି ମନେକର ସେ କହୁଛନ୍ତି ଆମେ 2015 ସାର୍ ଡିସ୍କନେକ୍ଟ କରିଛୁ ଠିକ୍ ଅଛି ସାର୍ ଆମେ ତ ଡିସେମ୍ବର ମାସରେ ସାର୍ ବିଲ୍ ପେମେଣ୍ଟ କରିଛୁ ଆଜ୍ଞା ଘଟଣା ଯେତେବେଳେ ଘଟିଗଲା ICCS ଆଉ DFO ମାତ୍ର ଦିନ ଯାକ ଯାଇକି ସେଇଠି ସମାନେ ତର୍ଜମା କଲେ କ'ଣ କିଶୁଟା ହେଇଛି ତାପରେ କ'ଣ ଯାଇ କହିଲେ ଯେ ସେ ମାନେ ତାଙ୍କେ ଝିକିକି ନେଇଗଲେ ହେଇଠି ତାଙ୍କ ମା କେମିତି କାନ୍ଦୁଛନ୍ତି ଦେଖନ୍ତୁ ଦୋଷ କଲା ସେମାନେ ନିର୍ଦ୍ଦୋଷରେ ଖୋଲାସ ହେଲେ ଆମେ କ'ଣ ଦୋଷ କରିଥିଲୁ ଆଜ୍ଞା ଯେ ଆମେ ଦଣ୍ଡିତ ହେଲୁ ଆଉ ଜାଣିନାହାନ୍ତି କି କହିଲି ପରା ପଣସ ଖାଇବ ଜଣେ ଅଠା ବଳେଇଲେ ଆପଣଙ୍କର ଛୁଆର ମୁଣ୍ଡରେ ଆଉ କ'ଣ ଆମେ କ'ଣ ଦୋଷ କରିଥିଲୁ ଆଜ୍ଞା ଯେ ଆମେ ଦଣ୍ଡିତ ହେଲୁ ଆପଣଙ୍କୁ ଦୋଷ ନ ଦେଇ ଆଉ କ'ଣ ଟାଟାକୁ ଦୋଷ ଦେବେ ମାନେ ଇଲେକ୍ଟ୍ରି ବାଲା ଆଉ କ'ଣ ଦୋଷ ଦେବେ ନା ଏଠି ବାରମ୍ବାର କହିବେ ମୁଁ ଏଠି ଆହୁରି ଗୋଟେ କଥା ହି ଭାବୁଛି ଏଇ ଯେଉଁ ହାତୀ ଘଉଡ଼େଇବା ହାତୀକି କଣ୍ଟ୍ରୋଲରେ ରଖିବା ହାତୀ ପାଇଁକି ଗୋଟେ ମାର୍କେଟ୍ ବନେଇବା ଯେ ସେ ଭିତରକୁ ଆଉ ହାତୀ ଆସିପାରିବନି ଏ ସବୁର ଦାୟିତ୍ୱ କାହାର ଫରେଷ୍ଟ ଡିପାର୍ଟମେଣ୍ଟର ତାଙ୍କେ ତ ଏଠି ଦେଖିକି ଗଲେ ନିଜ ଦୋଷ ତ କେବେ ଦେବେନି ଆଉ ପକେଇବେ କାହା ଉପରେ ଦୋଷ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଉପରେ ତାଙ୍କେ ଯଦି ଇଲେକ୍ଟ୍ରି ଡିପାର୍ଟମେଣ୍ଟରେ ଦୋଷ ପକେଇବେ ସେମାନେ ଆହୁରି ଉପରେ ଥିବେ ତାଙ୍କ ଉପରେ ଦୋଷ ଲଗେଇଦେବେ ଯାହାଙ୍କ ଚାକିରିଟି ଯିବ ସିଏ ଦେଖିଲେ ତୋର ନାହିଁ ମୋର ନାହିଁ ଚାଲ ଆକୁ ଫସେଇଦେବା ଏବେ ଆପଣଙ୍କୁ ସେମାନେ ଫସେଇ ଦେଇଛନ୍ତି କୁହନ୍ତୁ ଦେଖନ୍ତୁ ଆମର ଯେଉଁ ଖିଲେ ବେରଣୀ ଗ୍ରାମରେ ଯେଉଁ ଗୋଟେ ଆମର ମାଇ ହାତୀର ମୃତ୍ୟୁ ହୋଇଥିଲା ସେ ବାବଦରେ ଆଜି ପର୍ଯ୍ୟନ୍ତ 2 ଲୋକଙ୍କୁ ଆରେଷ୍ଟ କରାଯାଇଛି ଆଉ ତାପରେ ଆମର ଯେଉଁ ଅଛି ଡିପାର୍ଟମେଣ୍ଟାଲ ଯେଉଁ ଅଛି ତଦନ୍ତ ଚାଲିଛି ସ୍ପଟ୍ ଭେରିଫିକେସନ୍ ବି 2 ଆମେ କରିସାରିଛୁ ଆଉ ସେ ଆଧାରରେ ଆମର ଯେଉଁ ଅଛି ସେ ପର୍ଟିକୁଲାରଲି ଯେଉଁ ଇଲେକ୍ଟ୍ରିସିଟି ମାନେ ଆଘାତରେ ସେ ଯେଉଁ ହାତୀ ମୃତ୍ୟୁ ହୋଇଥିଲା ସେ ବାବଦରେ ଆମେ ତଦନ୍ତ କରୁଛୁ କି କ'ଣ ଲ୍ୟାପ୍ସେସ୍ ଅଛି ଆର୍ ସେ ଯେଉଁ ଲୋକ ଆରେଷ୍ଟ ହୋଇଥିଲା ସେ କିଏ କେଉଁ ଭାବରେ ଇଲେକ୍ଟ୍ରିସିଟି ୟୁଜ୍ କରୁଥିଲେ ଆର୍ ଆମର ଯେଉଁ ଅଛି 2 ଯେଉଁ ଅଛି ସେଠି ଆମର ଯେଉଁ ଷ୍ଟାଫ୍ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର ସେ ବି ଡ୍ୟୁଟିରେ ଥିଲେ ନଥିଲେ ସେ ବାବଦରେ ବି ଆମର ତଦନ୍ତ ଚାଲିଛି ଆଜ୍ଞା ଆପଣଙ୍କର ହେତୁ ଥିବ ପୂର୍ବରୁ ଆକା ମୁଁ ଦେଖେଇଥିଲି ଏଇ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଲୋକମାନେ ହାତୀକୁ ମାରିକି ମାତ୍ର ତାର ଦାନ୍ତ ବିକ୍ରି କରିବେ ବୋଲି ହାତୀକୁ ମାରିକି ତାର ଦାନ୍ତ ନେଇଗଲେ ଆଉ ତାକୁ ଜଣେଇଦେଲେ ଆଉ ଯେଉଁ ୱାଚମ୍ୟାନ୍ ଭାଇ ଦେଖିଲେ ତାଙ୍କେ ବିଷ ପିଇକି ମାରିଦେଲେ ତମରି ଭଳିଆ ଡିପାର୍ଟମେଣ୍ଟ ଭଳିଆ ଟ୍ୟାଲେଣ୍ଟ ଏଇ ଲୋକମାନଙ୍କ ପାଖରେ ନାହିଁ ଆଜ୍ଞା ସେମାନେ କେବେ କେଉଁ ହାତୀକୁ ମାରିପାରିବେନି ଅଜାଣତରେ ହଉ ଜାଣତରେ ହଉ ସେଇଟା ଆପଣଙ୍କର ଭୁଲ ଯୋଗୁଁ ଆଜ୍ଞା ହେଇଛି ନିରୀହ ଚାଷୀମାନେ କିଛି ଆଜ୍ଞା କରୁନାହାନ୍ତି ଦୟାପୂର୍ବକ ତାଙ୍କୁ ଟିକେ ନ୍ୟାୟ ଦେଇ ଦିଅନ୍ତୁ ସେ ବାବଦରେ ଆମେ ତଦନ୍ତ କରୁଛୁ କି କ'ଣ ଲ୍ୟାପ୍ସେସ୍ ଅଛି
और से जो लोक अरेस्ट होइतिला से के को भावरे इलेक्ट्रिसिटी यूज करूथिले। आशा करूची ए दी जण कमळा व्यवसाय चासिंग को तांकू न्याय मिलु आ तांकू तुच्छाटरे फसेइथिबा अभिजोग करथिबा लोकमानन को सतरे आका जेल हे जाउ। सर एई जो लाइन ना दिया गला दिया है सर आपरे सर से तो लाइन टणा गला से माई हाथी मृत्यु है तार झोलीगिर से सर थी सर आमर कौन किसी असुविधा अच्छी कि तो जदि मन कर हला से जदि हाथी मलागी जहाँ किसी है दायी हम किए सर इलेक्ट्रिक वाला की ना सर जदि मन कर सी कहते हैं 2015 सर डिसकनेक्ट कर करजु ठीक अच्छे सर आम तो डिसेम्बर मस बिल पेमेंट कर सरकार दल कथा सरकारी कथा पुणी आम इलेक्ट्रिक डिपार्टमेंटर कथा बड़ बड़ कथा से पुणी हाथी कथा हो आज्ञा आज समय अच्छे आपको मतलब टाटा बाय बाय करा पड़े आपने बिल्कुल टेंशन नहीं पुणी आसमि सेम टाइम सेम चैनल आपर्तंत निजे हसतु अगर को हसतु समस्त हसर कारण बनतु हसले आज्ञा बिल्कुल टैक्स पड़ानी मोर दूरभाष नंबर हेतु अच्छे ना आउ थे लिखी दिखाँ 8093954141 पक्का भिड पठे रही नमस्कार।